नमस्कार मु गायत्री स्वागत करुछि आपण मानंकु मोर यूट्यूब चैनल को ए मोर झियो कृष्णा देखंतु तारे ठी खेळ चालछि डॉल मानंक सहित तो आज ब्लॉग रे मु आपण मानंकु मोर रैबिट स्टोरी विषय रे कहबी रैबिट मु 5 वर्ष पूर्वरु मु घरे रैबिट रखुतिली तो किमिति मोर एक्सपीरियंस थिला रैबिट रखिवार मु 2 वर्ष रखिछि से मानंकु घरे 2 वर्ष परे मु पूरा माने अतिष्ठ हो गेली से मानकर सेवा करी करी तो कौन हैला स्टार्टिंग रु लास्ट पर्यंत काही कि मु रखिलिनी मु सेही विषय आपन को कहबी बहुत बढ़िया लाग्यो। तो मु जते मते रैबिट बहुत पसंद थिले तो मु पेट सब को जाई कि दिटा रैबिट आनी भाबिली घरे रखिबी छोटो छोटो मते किछ एते धारणा नथिला जे से माने किन मते लागला से माने तो बहुत सुंदर देखा जांती घरे आनी रखि देबी बालकनी रे हमने तो सेकंड फ्लोर रु रहउचे तो गोटे पिंजुरा भितर रखि देबी केतरे केतरे छाड़ी देबी बुलिबे से बहुत क्यूट देखा जे मते बस एती जणा थिला। तो मु पेट सब को जाई कि ना दिटा छोटो छोटो रैबिट देखि कि क्यूट देखि कि नै आसी मते किछ जणा नथिला से माने मेल थिले या फीमेल थिले किछ जणा नथिला मु बस रैबिट देखली क्यूट देखा गले मु लेके पळे आसली दिटा रैबिट पूरा छोटो छोटो होइतले बहुत सुंदर देखा होतले मु तांको पिंजरा भितरे रखेनी मु छाड़ी दिए बाहर से माने पूरा घर सारा बुलंती बहुत बढ़िया लागे इठि सेठी पसंदी सुंदर देखा जाए छोटो बेले ते किछ अपरिष्कार तांकर जणा पड़ नथिला तो मु तांको रखुतली धीरे धीरे से माने बड़ हेले 3-4 मास 5 मास गला परे मु देखली से मते बड़ हो गेले तांकर एक्टिविटी टिके मते अलग लागिला तो मते जणा पड़ला कि से माने मेल फीमेल थिबे गोटे मेल गोटे फीमेल ता देवर अछुते। तो मु एमती भाबू भाबू थरे राती रे मु सब दिन राती रे तांको से पंजुरी छोटो पंजुरी गोटे आनिथिले तार भितर पुरै दिए कहीं से माने एठी सेठी कोठे पश्चिम मु खोजि पाइबिनि दिन सारा बुलंती राती रे मु तांको पुरै दिए तार भितर सका उठी पुणी खोल दिए तो मुदिन रात भी सेमती पुरई देती भितर तापर सका उठिकी मु फास्ट बालकनी खोलिकी आगे तांको देखे तो पूरा उठिकी सांगे सांगे जाकि बालकनी खोलिकी देखला बेलू पिंजरा बाहर को दीटा छोटो छोटो इंती माने पिंक पिंक कलर रंस पेंडुला टाइप र पड़ी तो मु पूरा पाख को जाकि भल कि देखली मत मान छोट छोट चढ़े छुआ भाया मु चढ़े छुआ मानक जन्म हबार देखी अंडा भितर जो मैंने बाहरी था तो मु भाविली कि ये दीटा कौन मानने तो छुआ भाया लगुच्च चढ़े छुआ भाया आखि फिटिनी पूरा पिंक पिंक होती तो कौटू आसला मु भाविली पारा आणिक पकईदे पड़ी कि एमती भाबू भाबू भल कि देखला हाथ जो गोड़ मत रैबिट भाया लगला तो मैंने तो रूम हो ना देहर तो मु रैबिट बोली जमा भी भावुन तो मु देखली जे गोड़ मानने गोड़ गुड़ा रैबिट परिका मुहटा रैबिट परिका देखा जाऊँ तो से जान ली जे ए दीज मेल फीमेल थिले तो कारनामार फल आज से दीटा छुआ दे दीजिए तो मुझे सी एमती पंजुरी भितर राति सारा केत कौन हो जानी तो सीए बाहर को गोड़ गोईठा मारिकी खेड़ी खोला से बाहर को आउट कर दे तो मुझे पाली कौन करी आखि फिटिनी पूरा छोट छोट एत सफ्ट होती केमती रखी किसी जना ना तो मुझे कौन कली गोटे छोट एम टोके किसी कटन रखिकी कपड़ा रखिकी तापर कटन रखिकी मत लगला कि से छोट हो मानते मरीजे जदि मुझे भल कि प्रपर केयार न ने तो मो तरफ मत जी बुद्धि से दिशा तो मुझे कटन रखिकी तुला रखिकी ता भर से रखिकी एम टे खोला करी रखी छाई तापर भाबिली जे मैंने खाइबे कौन तो ता माँ पाखे छाड़देले खाइबे कि कौन भाविकी मुझे से पंजुरी भितर ता माँ पाखे छाड़ी कि ता माँ टोटाली मुझ जानी कौन पाई बोधे डर कि कौन सी टोटाली खाया को दिए तो पुणी भितर किए तार माँ मुझे भी छाड़े तो मुझे भल कि दिज को देखिली डाउट्रे दिज को क्या पाखक से बेस जाऊँगी मानते किए तक बेस आसूचे से लक्ष्य करके जान ली किए ता माँ तापर मुझे देख ली ये माँ खायापी दौनी तो मैंने खाइबे कौन आखि फिटिनी पाटी पूरा छोट छोट तो मुमती खाया को देवी ना तो मरीजे तो मुझे ता माँ को आणिकी बाहर कोमती धरी रखिकी ता छुआ मान पाखे लगे कि खाया को दूली एमती मानने किसी दिन एमती कलापर तापर से 8-10 दिन पर टिके टिके आखि खोलला छोट छोट रूम है धीरे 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 से बड़े तापर एमती किसी दिन पर गोटे मरी भी गला तो
ଇୟର୍ସ ଗୋଟେ ଆଉ ବଞ୍ଚିଲା ତ ତାଙ୍କର ମା ବାପା ଆଉ ଗୋଟେ ପିଲା ଫ୍ୟାମିଲି ହେଇଗଲେ ତ ଏମିତି ରହୁଥିଲେ ଏମିତି ହେଇକି କଣ୍ଟିନ୍ୟୁଅସ୍ ସେମାନେ ପୁଣି ଦୁଇ ମାସ ପରେ ଆଉ ଚାରିଟା ଛୁଆ ହେଲା ପୁଣି ତାର ଦୁଇ ମାସ ପରେ ପାଞ୍ଚଟା ଛୁଆ ହେଲା ଏମିତି ପ୍ରତି ଦୁଇ ମାସକୁ ଥରେ ଦେଢ଼ ମାସକୁ ଥରେ ସେମାନେ ଛୁଆ ଜନ୍ମ କଲେ ତ ମୁଁ କେମିତି ତାଙ୍କୁ ପାଳୁଥିଲି ମାନେ ମୋର ପୁରା ନିଶ୍ଚେ ତା ମା ତାକୁ ଜମା ବି ସେମାନଙ୍କୁ ଖାଇବାକୁ ଦିଏନି ମୁଁ ଯେତେ ତାଙ୍କ ପାଖରେ ଛାଡ଼ିଦେଲେ ପଳେଇ ଆସିଲେ ବି ସେ ତା ପାଖରେ ରୁହେନି କି ଖାଇବାକୁ ଦିଏନି ବୋଧେ ସେମାନେ ମାନେ ପଞ୍ଜୁରୀ ଏଇଠି କମ୍ଫର୍ଟେବୁଲ ନୁହେଁ ତାଙ୍କୁ ମାନେ ଛୁଆର କେୟାର ନେବା ପାଇଁ ଯେହେତୁ ଆମେ ତାଙ୍କୁ ଆଣିକି ଏଇଠି ରଖୁଛୁ ଜବରଦସ୍ତି ତ ମୁଁ ସେମାନେ ତା ମାଆକୁ ଧରି ରଖିକିନା ମୁଁ ସେ ସବୁ ଭିଡ଼ିଓରେ ଆପଣମାନଙ୍କୁ ଦେଖିବି ସେ ଭିଡ଼ିଓ କ୍ଲିପ୍ ସବୁ ଅଛି ମୋ ପାଖରେ ବାସ୍ ମୁଁ କିଛି ଆଗେ କହିଦେଉଛି ତାପରେ ମୁଁ ସବୁ ଭିଡ଼ିଓ କ୍ଲିପ୍ରେ ଆପଣମାନଙ୍କୁ ଦେଖେଇକି ଡିଟେଲ୍ସ କହିବି କେମିତି କ'ଣ କରୁଥିଲି ତ ଭାବୁଛି ଚାଲନ୍ତୁ ଦେଖିଦେବା ଭିଡ଼ିଓ ନହେଲେ ଆପଣ ବୁଝିପାରିବେନି ମୁଁ ଭିଡ଼ିଓ ଉପରେ ଭଏସ୍ ଓଭର କରିଦେବି ତ ଚାଲନ୍ତୁ ଦେଖିବା ଏଇଠି ଦେଖନ୍ତୁ କ୍ରିଷ୍ଣା କେମିତି ସେ ଦୁଇଟା ରାବିଡ୍ ଯେଉଁ ଜନ୍ମ ହେଇଥିଲେ ଛୋଟ ପିଲା ସେଇଟା ବସ୍ ବାର ତେର ଦିନ ପରେ ଏମିତି ସେମାନଙ୍କର ରୁମ ଉଠିକି ଏତିକି ଛୋଟ ଛୋଟ ହେଇଥିଲେ ସେ ବହୁତ ଖୁସି ହେଉଥିଲା ଦେଖିକି ସେମାନଙ୍କୁ ବହୁତ ଧରିକି ଗେଲ କରୁଥିଲା କ୍ରିଷ୍ଣାକୁ ଯେତେବେଳେ ତିନି ବର୍ଷ ହେଇଥିଲା ସିଏ ପୁରା ମଜା ନେଉଥିଲା ସେମାନଙ୍କ ସହିତ ଖେଳିକି ତାକୁ ପୁରା ସେମାନେ ସଫ୍ଟ ଟଏଜ୍ ଭଳିଆ ଲାଗୁଥିଲେ ତ ସିଏ ପୁରା ଧରିକି ସେମାନଙ୍କୁ ଦିନ ସାରା ଏମିତି ଗାଲରେ ଲଗେଇବ ଖେଳିବ ତାକୁ ଦୁନିଆ ଯାତ୍ରା କରୁଥିଲା ବସିକି ବହୁତ ଛୋଟ ଥିଲେ ସେମାନେ କୁଆଡେ ଯାଇପାରୁନଥିଲେ ତ ତାକୁ ପୁରା ପସନ୍ଦ ଆସିଯାଉଥିଲା ଧରିବା ପାଇଁ ତାପରେ ଏଇଠି ଆଉ କିଛି ଦିନ ପରେ ମାନେ କୋଡିଏ ପଚିଶ ଦିନ ପରେ ସେମାନେ ଟିକେ ଚାଲିବା ଶିଖିଗଲେ ଡେଇଁବା ଶିଖିଗଲେ ତ ତା ହାତରେ ଆଉ ରହିଲେନି ତ ସେ ପୁରା ବିରକ୍ତି ହେଇଯାଉଥିଲା କିଛି କରିବା ପାଇଁ ଦଉନାହାନ୍ତି ମତେ ଧରିବା ପାଇଁ ଦଉନାହାନ୍ତି ଏମିତି ତାଙ୍କୁ ଧରିକି ନଚଉଥିଲା ଚଲଉଥିଲା ବହୁତ ହି କ୍ୟୁଟ୍ ଦେଖାଯାଉଥିଲେ ପୁରା ଛୋଟ ଛୋଟ ମାନେ ଏତେ ବଢିଆ ରୁମ ବାହାରିକି ପୁରା କ୍ୟୁଟ୍ କ୍ୟୁଟ୍ ହେଇଥିଲେ ଦୁଇଟା ଯାକ ତାପରେ କିଛି ଦିନ ପରେ ହଠାତ୍ ସେଥିରୁ ଗୋଟେ ମରିଗଲା କ'ଣ ପାଇଁ କ'ଣ ହେଲା ତାର ମୁଁ କିଛି ବୁଝିପାରିଲିନି ତ ମରିଗଲା ବୋଧହୁଏ ମାଆର ପ୍ରପର୍ କେୟାର ପାଇଲାନି ମୁଁ ହିଁ ତାକୁ ବାସ୍ ଯେତିକି ଜବରଦସ୍ତି ତା ମାଆଠୁ ଖୁଆଉଥିଲି ତିନି ଚାରି ଥର ଦିନରେ ତ ତଥାପି ସେ ବଞ୍ଚିଲାନି ବହୁତ ମନ ଦୁଃଖ ହେଲା ମରିଗଲା କାହିଁକିନା ମୁଁ ତା ଆଖି ଫିଟି ନଥିଲା ପାଖରୁ ସେମାନଙ୍କୁ ପୁରା ସମ୍ଭାଳିଥିଲି ମାନେ ନିଜ ଛୁଆକୁ ଯେମିତି ସମ୍ଭାଳାଯାଏ ତ ବହୁତ ଦୁଃଖ ଲାଗିଲା ଯେଉଁଦିନ ମୁଁ ସେ ମରିଗଲା ମୋତେ ତାକୁ ଫୋପାଡ଼ିବାକୁ ପଡ଼ିଲା ତାପରେ ଏମାନେ ଏମିତି ମାଆ ବାପ ଛୁଆ ଏମିତି ଫ୍ୟାମିଲି ହେଇକି ରହିଲେ ଏଇ ଯେଉଁ ଛୋଟ ପଞ୍ଜୁରୀଟା ଦେଖୁଛନ୍ତି ଏଇଟା ମୁଁ ଫାର୍ଷ୍ଟ ସେମାନଙ୍କ ପାଇଁ ଯେତେବେଳେ ଛୋଟ ଛୋଟ ଫାର୍ଷ୍ଟ କିଣିକି ଆଣିଥିଲି ସେଇ ଟାଇମ୍ରେ ଆଣିଥିଲି ଧୀରେ ଧୀରେ ବଡ଼ ହେଲା ପରେ ଆଉ ଜାଗା ହେଲାନି ତ ମୁଁ ଏଇ ତାରର ଜାଲି ଆଣିକି କିଣିକି ତାକୁ ନିଜେ ହାତରେ ବାନ୍ଧିକିନା ଏମିତି ଗୋଟେ ବଡ଼ ପଞ୍ଜୁରୀ ଟାଇପ୍ର ବନେଇକି ରଖୁଥିଲି ସେଥିରେ ବହୁତ ଜାଗା ହେଉଥିଲା ତ ସେମାନେ ଟିକେ ଭଲ ଭାବରେ ଖେଳିପାରୁଥିଲେ ରହିପାରୁଥିଲେ ତଳେ ତାକୁ ମୁଁ ଏମିତି କୁଣ୍ଡ ଫୁଲ କୁଣ୍ଡ ଚାରିଟା ଚାରିପଟେ ରଖିକି ତା ଉପରେ ରଖିଦେଇଥିଲି ତାକି ସେମାନଙ୍କର ଯେଉଁ ଝାଡ଼ା ପରିସ୍ରା ସବୁ ତଳକୁ ପଡ଼ୁଥିଲା ତ ତାଙ୍କ ଜାଗାଟା ଅପରିଷ୍କାର ହେଉନଥିଲା ତ ମୁଁ ତଳେ ଆରାମସେ ସଫା କରିଦେଉଥିଲି ଆଉ ସେମାନଙ୍କର ଖାଇବା ପାଇଁ ମୁଁ ପ୍ରାୟ ମାର୍କେଟରୁ ପରିବା ଆଣିଲା ବେଳେ କୋବି ପତ୍ର ନେଇଆସେ କେଉଁଠି ଘାସ ଦେଖିଲି ଉପାଡ଼ିକି ନେଇଆସେ କଅଁଳି ଘାସ ଖାଇବାକୁ ଭଲ ପାଆନ୍ତି ସେମାନେ ଘରେ ଯାହା ବି ପରିବା ଚୋପା ବାହାରେ କେତେବେଳେ କେତେବେଳେ ଗାଜର ବି ଦେଇଦିଏ ତ ଆଉ କିଛି ନ ପାଇଲେ ଭାତ ଦେଇଦେଲେ ବି ସେମାନେ ଖାଆନ୍ତି ତ ଏଇଭଳିଆ ସେମାନଙ୍କୁ ମୁଁ ପ୍ରାୟ କୋବି ପତ୍ରଟା ହିଁ ମାର୍କେଟରେ ସବୁବେଳେ ଆଭେଲେବୁଲ୍ ଥାଏ ମୁଁ ନେଇଆସେ ସେମାନେ ସେଇଟା ହିଁ ଖାଆନ୍ତି ତ ଏଇଭଳିଆ ସେମାନେ ଏଇ ପଞ୍ଜୁରୀ ଭିତରେ ରଖିକି ତାଙ୍କୁ ଖାଇବା ଦେଇଦେଲେ ସେମାନେ ସବୁବେଳେ ସେଇ ତାରି ଭିତରେ ରହିକି ଖାଉଥାନ୍ତି ଖେଳୁଥାନ୍ତି ତାପରେ ଏମିତି ପୁଣି ଦୁଇ ମାସ ଗଲା ପରେ ପୁଣି ଥରେ ଦେଖିଲା ବେଳକୁ ଏମିତି ଚାରିଟା ଛୁଆ ସିଏ ପୁଣି ଆଉ ଥରେ ଜନ୍ମ କରିଦେଇଛନ୍ତି ତ ମୋତେ ଦେଖିକି ପୁଣି ଆଶ୍ଚର୍ଯ୍ୟ ଲାଗିଲା କ'ଣ ହେଲା ଦୁଇ ମାସ ତଳେ ଜନ୍ମ କରିଥିଲା ଦୁଇଟା ଛୁଆ ପୁଣି ଚାରିଟା ଛୁଆ ମୁଁ କେମିତି ଏମାନଙ୍କୁ ସମ୍ଭାଳିବି ସେଥିରୁ ଗୋଟେ ମରିଗଲା ଏଥିରୁ ପୁଣି କିଏ ମରିବ କିଏ ବଞ୍ଚିବ ଭାରି ଦୁଃଖ ଲାଗୁଥିଲା ଦେଖନ୍ତୁ ଏମିତି ମୁଁ ତାଙ୍କୁ କଟନ୍ ଭିତରେ ରଖୁଥିଲି ଆଖି ଫିଟି ନଥିଲା ସେମାନେ କେମିତି କେତେ ବଢ଼ିଆ ଦେଖାଯାଉଥିଲେ ଦୟା ବି ଲାଗୁଥିଲା ଦେଖିଲା ବେଳକୁ ସେମାନଙ୍କୁ ତା ମାଆ ପାଖରେ ଛାଡ଼ିଲେ ତ ତା ମାଆ ତ ଜମା ବି ତାଙ୍କ ପାଖକୁ ଆସେନି ତ ମୁଁ କ'ଣ କରେ ନା ତା ମାଆକୁ ବାହାରକୁ ଆଣିକି ଜବରଦସ୍ତି ତା ମାଆକୁ ରଖିକି ତାଙ୍କ ପାଖରେ ତାଙ୍କୁ ଖୁଆଇବାକୁ ଦିଏ ତଥାପି ବେଳେବେଳେ ତା ପାଖରେ ଛାଡ଼ିଦେଲେ ସେମାନେ ବରଂ ତା ଉପରେ ଚଢ଼ି ଚୁଡ଼ାଇକି ତାଙ୍କ ଉପରେ ନଖ ବାଜିଯାଏ ତାଙ୍କର ତ ନଖ ବହୁତ ବଡ଼ ବଡ଼ ଥାଏ ରକ୍ତାକ୍ତ କରିଦିଏ ପଛେ ଖାଇବାକୁ ଦିଏନି ତ ମୁଁ ତାଙ୍କୁ ଏମିତି ଆଣିକି ତା ମାଆକୁ ବାହାରକୁ ସେମାନଙ୍କୁ ତା ପାଖକୁ ଲଗେଇଦେଲେ ସେମାନେ ଆଖି ନ ଦେଖା ଗଲେ ବି ତା ମାଆର ଗୋଟେ ସ୍ପର୍ଶ ଯେଉଁ ଥାଏ ବାସ୍ନା ସେମାନେ ଜାଣି ଜାଣି
ତା ପାଖକୁ ଯାଇକି ସେ ଖୋଜିକି ଖାଇ ଦିଅନ୍ତି, ଯେମିତିକି ମାନେ ଭଗବାନଙ୍କର ସେଇଟା ଏମିତି ଗୋଟେ ସୃଷ୍ଟି, ସେ ପୁରା ଜାଣିଦିଅନ୍ତି କେଉଁଠି ତାଙ୍କୁ ଖାଇବାକୁ ହବ କ'ଣ କରିବ। ତ ମୁଁ ତାକୁ ଏମିତି ଧରିକି ରଖିଲେ ସେ ନିଜେ ନିଜେ ଯାଇକି ତା ପାଖରେ ମୁହଁ ଲଗେଇକି ସେମାନେ ଖାଇବା ପାଇଯାଆନ୍ତି, ଖାଇଦିଅନ୍ତି। ଆଉ ସେମାନେ ଯେହେତୁ ତାଙ୍କର ରୁମ ହେଇନଥିଲା ତ ତାଙ୍କ ଯେଉଁ ଦେହର ପେଟଟା ଖାଇ କିଏ କେତେ ଖାଇଲା କାହାର ପେଟ ପୁରିଛି କି ନ ପୁରିଛି ମୁଁ ଜାଣିଦିଏ କେମିତି ନା, ସେ ଖାଇକି ଯେତେବେଳେ ତାଙ୍କର ପୁରା ମାନେ ଶୁଖିଲା ଥାଏ ପେଟଟା, ଖାଇସାରିଲା ପରେ ତାଙ୍କର ପେଟଟା ପୁରା ହ୍ୱାଇଟ୍ କଲର୍ ଏମିତି ଫୁଲି ଯାଏ, ତ ମୁଁ ଜାଣେ ଯେ ତାଙ୍କ ପେଟ ପୁରା ପୁରିଗଲା। ତ ସେତେବେଳେ ମୁଁ ନେଇ ପୁଣି ତାଙ୍କୁ ରଖିଦିଏ, ଏମିତି ଦିନରେ 3-4 ଥର ମୁଁ ତାଙ୍କୁ ଖୁଆଇ ଦିଏ। ଏମିତି କରିକି ମାନେ ପୁରା ଆରମ୍ଭରୁ ମୁଁ ତାଙ୍କୁ ନିଜର ଛୁଆ ଭଳିଆ ଗୋଟେ ମାଆ ମମତା ଲାଗିଲା ଭଳିଆ ଲାଗିଯାଏ ତାଙ୍କ ପ୍ରତି, ଏମିତି କରୁ କରୁକା ପୁରା ଆରମ୍ଭରୁ ଆଖି ଫିଟିବା ପାଖରୁ ରୁମ ହେବା ପର୍ଯ୍ୟନ୍ତ ବଡ଼ ହେବା କେମିତି କ'ଣ ସେମାନେ ଗ୍ରୋଥ୍ ହୁଏ ସବୁ ମୋର ଏକ୍ସପିରିଏନ୍ସ ହେଇଗଲା। ତା ମାଆକୁ ଦେଖନ୍ତୁ ଏଠି କେମିତି ମୁଁ ତାକୁ ଚାପିକି ଧରିଛି, ଛାଡ଼ିଦେବି ଯଦି ସେ ପୁରା ଦୌଡ଼ିକି ପଳେଇବ। ମୁଁ ବହୁତ ଥର ମାନେ ଏମିତି ତାଙ୍କୁ ଗୋଟେ ଏମିତି ଟବ୍ରେ ତାଙ୍କୁ ରଖିକି ତା ମାଆକୁ ତାଙ୍କ ପାଖରେ ଛାଡ଼ିଦିଏ କି ସେ ଖାଇବାକୁ ଦେବ କି, କିନ୍ତୁ ସେ ଦିଏନି। କ'ଣ ପାଇଁ ମୁଁ ବୁଝିପାରେନି, ସେ ବୋଧେ ଡରିଯାଏ କି କ'ଣ, ସେ ଦିଏନି। କିନ୍ତୁ ନେଚର ମାନେ ଆମର ଯାହା ଭଗବାନଙ୍କର ସୃଷ୍ଟି, ସେ ମାଆ ଜନ୍ମ କରିଛି ମାନେ ସେ ତ ଦେବା କଥା। ବୋଧ ହୁଏ ସେ ଆମେ ତାକୁ ଏମିତି ରଖୁଛୁ, ସେ ଗୋଟେ ମଣିଷମାନଙ୍କୁ ଦେଖିଲାକୁ ଡରି ଯାଉଛନ୍ତି, ତ ସେଥିପାଇଁ ହେଇଥିବ ସେ ଦିଏନି। ତ ମୋତେ ଏମିତି ହିଁ ତାଙ୍କୁ ଡେଲି ଦେବାକୁ ପଡ଼େ, ଏମିତି ପୁରା ମାସଟେ ତାଙ୍କୁ ଏମିତି ଖୁଆଇବାକୁ ପଡ଼େ। ତାପରେ ରୁମ ହେଇକି ଟିକେ ବଡ଼ ବଡ଼ ହେଇଗଲା ପରେ ତାଙ୍କୁ ତା ମାଆ ପାଖରେ ଛାଡ଼ିଲେ ସେ ତାଙ୍କର ସେଇଠି ତାଙ୍କର ଖାଇଦିଅନ୍ତି ତା ମାଆ ପାଖରୁ। ଏଇଟା ଯେଉଁ ଦେଖୁଛନ୍ତି ଏଇ ଷ୍ଟେଜ୍ଟା ଜଷ୍ଟ ଜନ୍ମ ହେବାର 10-12 ଦିନ ପରର ଷ୍ଟେଜ୍, ଏମିତି ରୁମ ଉଠିକି ଟିକେ ଟିକେ ବହୁତ କ୍ୟୁଟ୍ ଦେଖାଯାଏ ସେତେବେଳେ, ଧୀରେ ଧୀରେ ଚାଲୁଥାଏ। ତ ମୁଁ ତାଙ୍କୁ ଏମିତି ଗୋଟେ ଟପ୍ ପ୍ଲାଷ୍ଟିକ୍ ଟପ୍ ଭିତରେ ଛାଡ଼ିଦିଏ, ସେ ତାରି ଭିତରେ ଚାଲୁଥାନ୍ତି ଖେଳୁଥାନ୍ତି, ବଢ଼ିଆ ଲାଗେ। ଏଇ ଷ୍ଟେଜ୍ଟା ବହୁତ ପ୍ୟାରା ଲାଗେ, ମାନେ ରାବିଡ଼୍ମାନଙ୍କର ବଡ଼ ହେଲା ପରେ ସେମାନେ ଯେତେ ଭଲ ଲାଗନ୍ତିନି, ଛୋଟ ଅବସ୍ଥାଟା ତାଙ୍କର ବହୁତ ସୁନ୍ଦର ଲାଗେ, କ୍ୟୁଟ୍ ଲାଗେ ଧରିବା ପାଇଁ। ଦେଖନ୍ତୁ ତାର ଆକ୍ଟିଭିଟିଜ୍ ଗୁଡ଼ା କେମିତି, ମୁଁ ତାଙ୍କୁ ଗୋଟେ ହାତରେ ଧରିଲେ ସେ କେମିତି ଏମିତି ଛୋଟ ଛୋଟ ତାର ହାତରେ ମୁହଁ କୁଣ୍ଡେଇ ହେଉଥାଏ, ମାନେ ବହୁତ ବଢ଼ିଆ ଲାଗେ ଦେଖିଲେ। ତ ମୁଁ ସେଇଗୁଡ଼ା ସବୁ ଭିଡ଼ିଓ କରିକି ରଖୁଥାଏ, ସେତେବେଳେ ମୋର ଆଇଡ଼ିଆ ନଥାଏ କି ମୁଁ ଭିଡ଼ିଓ ଛାଡ଼ିବି, ଜଷ୍ଟ ଏମିତି ଗୋଟେ ମେମୋରି ରଖିବା ପାଇଁ ମୁଁ ତାଙ୍କର ଭିଡ଼ିଓ କରିଦେଉଥାଏ। ଦେଖନ୍ତୁ କେତେ ବଢ଼ିଆ କ୍ୟୁଟ୍ ଦେଖାହେଉଛି। ଏଇ ଷ୍ଟେଜ୍ରେ ମୁଁ ତାଙ୍କୁ ଯେମିତି, ଆପଣ ତାଙ୍କୁ ଯେମିତି ବି ଧରିବେ, ଆଉଁସି ଦେବେ, ପାଖରେ ଶୋଇଦେବେ, ସେ ପୁରା ଛୋଟ ଛୁଆ ଭଳିଆ ରହିବ। ଆଉ ଟିକେ ବଡ଼ ହେଲା ପରେ ଦୌଡ଼ ମାନେ ଡିଆଁ ମାରିବା ଶିଖିଲା ପରେ ସିଏ ଆଉ ହାତରେ ରୁହନ୍ତିନି ସେମାନେ, ସେ ଖାଲି ଜବରଦସ୍ତି ତାଙ୍କୁ ଧରିବାକୁ ପଡ଼େ, ନହେଲେ ସିଏ ଖାଲି ଛାଟି ପିଟି ହେଇ କେମିତି ତଳକୁ ଡିଆଁ ମାରିକି ପଳେଇବେ। ତ ମୁଁ ତାଙ୍କୁ ଏମିତି କୋଳରେ ରଖିକି ଆଉଁସି ଦେଲେ ବି ସିଏ ଶୋଇ ଯାଉଥାଏ, ଏମିତି ଛୋଟ ଛୁଆ ଭଳିଆ ଦେଖିଲେ ବହୁତ ଖୁସି ଲାଗୁଥାଏ। ମୋର ମାନେ ଗୋଟେ ମନର ସାଟିସ୍ଫେକ୍ସନ୍ ଗୋଟେ ବହୁତ ଭଲ ଲାଗେ, ମନ ବି ମୋତେ ମାନେ ଏମିତି କହନ୍ତି କି ପେଟ ପାଳିଲେ, ମୋତେ ତାକୁ ଛୁଆ ଭଳିଆ ପାଳିକି ମୋର ଯେଉଁ ଗୋଟେ ସେ ଗୋଟେ ଅଲଗା ଆନନ୍ଦ ଥାଏ ସେଥିରେ, ମୋତେ ବହୁତ ଭଲ ଲାଗୁଥିଲା ତାକୁ। ମୁଁ ଏମିତି ଟିଭି ଦେଖିଲା ବେଳେ କି ଯେତେବେଳେ ବି ବସିଥିବି ମାନେ ତାକୁ ମୋ ପାଖରେ ଆଣିକି ଧରିଥିବି, ଏମିତି ଆଉଁସୁଥିବି, ଗେଲୋ କରୁଥିବି। ତ କ୍ରିଷ୍ଣା ବି ମୋ ପାଖରୁ ଦେଖିକି ସିଏ ବି ସେମିତି, ତାର ବି ଗୋଟେ ମାୟା ଲାଗିଯାଏ ସେମାନଙ୍କ ପ୍ରତି, ସିଏ ବି ଧରିକି ସେମାନଙ୍କୁ ଏମିତି ଗେଲ କରେ। ମୁଁ ତାରି ପାଇଁ ହିଁ ଫାଷ୍ଟ ଆଣିବା କଥା ଭାବିଥିଲି ରାବିଟ ଆଣିବି, କି ସେ ସେଥିରେ ଭଲକି ଖାଉନଥାଏ, ମୋ କଥା ଶୁଣୁନଥାଏ, ଆଉ ତାକୁ କେହି ସାଙ୍ଗ ବି ଏଠି ମିଳୁନଥାନ୍ତି। ତ ମୁଁ ଭାବିଲି କି 2ଟା ରାବିଟ ଆଣିଲେ ସେ ତାଙ୍କୁ ଦେଖିକି ଖୁସି ହେବ, ଖାଇଦେବ, ସେମାନଙ୍କୁ ତାଙ୍କ ସାଙ୍ଗ ଭାବିବ। ସତକୁ ସତ ସେୟା ହିଁ ହେଲା, ସେ ସେମାନଙ୍କୁ ପୁରା ତାର ଫ୍ରେଣ୍ଡ ଭଳିଆ ଭାବି ଦେଇକି ଖେଳେ ତାଙ୍କ ସହିତ ସବୁବେଳେ, ବହୁତ ଭଲ ଲାଗେ ଏମିତି ଧରିକି ନଚେଇବା ପାଇଁ। ଏଠି ଦେଖନ୍ତୁ ସେକେଣ୍ଡ ଟାଇମ୍ ଯେଉଁ 4ଟା ଛୁଆ ହେଲା, ତା ସେଥିରୁ ବି ଗୋଟେ ମରିଗଲା, ତ ଏଇ 3ଟା ବଚିଥିଲେ। ତ ମୁଁ ସେମାନଙ୍କୁ ଏମିତି ଯେତେବେଳେ ଟିକେ ଟିକେ ରୁମ ବାହାରିକି ପୁରା କ୍ୟୁଟ୍ ଦେଖାଗଲେ, ମୁଁ ତାଙ୍କୁ ଏମିତି ଆଣିକି ସନ୍ଧ୍ୟାବେଳେ ଧରିକି ବସେ। ଥରେ ମନକୁ ଆସିଲା କି ଏମାନଙ୍କୁ ଗ୍ଲାସ୍ ଭିତରେ ଏମିତି ପୁରେଇଦେଲେ ଦେଖିବା କେମିତି ଦେଖାଯାଉଛନ୍ତି ଫଟୋ ଉଠେଇବା, ତ ମୁଁ ଏମିତି କରିକି ସେମାନଙ୍କୁ ଫଟୋ ଉଠାଉଥିଲି, ଭିଡ଼ିଓ ବନାଉଥିଲି। ଦେଖନ୍ତୁ କେମିତି ପୁରା ଚୁପଚାପ ତା ଭିତରେ ବସିକି ରହିଛନ୍ତି, ବଢ଼ିଆ ଦେଖାଯାଉଛନ୍ତି। ଦିନରେ ଏମିତି ସେମାନଙ୍କୁ ଏଇ ପଞ୍ଜୁରୀ ଭିତରେ ତାଙ୍କର ଆଗରୁ ଫ୍ୟାମିଲି ଯେଉଁ ତାଙ୍କର ବଡ଼ ଭାଇ କି ଭଉଣୀ କିଏ ମୁଁ ଜାଣିନି, ସିଏ ଗୋଟେ ଅଛି, ତାପରେ ଏମାନେ ଛୋଟ ଛୋଟ 3ଟା ଛୁଆ ବଞ୍ଚିଲେ, ତାପରେ ମାଆ ବାପ, ଇଏ 4ଟା ଛୁଆ ହେଇଗଲେ, ଗୋଟେ ବଡ଼ ପିଲା ଆଉ 3ଟା ଛୋଟ ଛୋଟ ପିଲା ଏମିତି ତା ଭିତରେ ରହନ୍ତି। ଏକା ସାଙ୍ଗରେ ସମସ୍ତଙ୍କୁ ଦେଖିଲେ ମୋତେ ବହୁତ ଖୁସି ଲାଗେ, ଖାସ୍ କରିକି ସେ ଛୋଟ ଛୁଆମାନଙ୍କର ଆକ୍ଟିଭିଟିଜ୍, ସେମାନଙ୍କର ଚାଲି, ତାଙ୍କର ସେ ଯେଉଁ ଛୋଟ ଛୋଟ ଡିଆଁ ମାରିକି ଦୌଡ଼ନ୍ତି, ସେଇଗୁଡ଼ା ମୋତେ ଦେଖିଲେ ବହୁତ ଖୁସି ଲାଗେ। ମାନେ ଏମିତି ଏକା ବସିଥିବା ସମୟରେ ମୁଁ ସେଇମାନଙ୍କୁ ହିଁ ଦେଖୁଥାଏ, ମୋ ମନ ପୁରା ଖୁସି ହେଇଯାଉଥାଏ, ମୋତେ ଯେମିତି ଲାଗେ ମୋର ଆଉ କିଛି ଦୁଃଖ ନାହିଁ, ପୁରା ଭୁଲି ଯାଇଥାଏ ମୁଁ, କାହିଁକିନା ସେମାନଙ୍କୁ ହାତରେ ହିଁ ପାଳିଲା ଭଳିଆ ମୁଁ ପାଳିଥାଏ। ତ ସେଥିପାଇଁ ମୋତେ ରଖିବା ପାଇଁ ସେମାନଙ୍କୁ ଖୁସି ଲାଗୁଥିଲା, କିନ୍ତୁ ଧୀରେ ଧୀରେ
ଏତେ ଗୁଡ଼ା ବହୁତ ହେଇଗଲା ବେଳକୁ ପୁଣି ଆମର ମାନେ ବାହାର ନାହିଁ ତ ଘର ଭିତରେ ବାଲକୋନିରେ ଏମିତି ରଖିଲା ବେଳକୁ ତାଙ୍କର ଯେଉଁ ଝାଡ଼ା ପରିସ୍ରା ସବୁବେଳେ ଏତେ ଗୁଡ଼ା ରାବିଟ୍ର ତାକୁ ପୁରା ମାନେ ବହୁତ ସ୍ମେଲ୍ ହୁଏ। ମୁଁ ଡେଲି ଡେଲି ତାକୁ ଦୁଇ ଥର ସଫା କରେ, ତଥାପି ବି ସିଏ ଟିକେ ସମୟ ପଡ଼ିକି ରହିଲା ମାନେ ସେ ପୁରା ବହୁତ ଖରାପ ସ୍ମେଲ୍ ହୁଏ। ଯିଏ ବି ଆମେ ଘର ଭିତରେ ରହୁ ତ ଆମେ ଜାଣିପାରୁନୁ ଏତେ ସ୍ମେଲ୍ଟା, କାହିଁକି ଆମେ ସବୁବେଳେ ରହି ରହିକା ଅଭ୍ୟାସ ହେଇଯାଇଥାଏ, କିନ୍ତୁ ଯିଏ ବି ବାହାରୁ ଏଣ୍ଟ୍ରି କରେ ଘର ଭିତରକୁ ସମସ୍ତେ କହନ୍ତି କ'ଣ ଗୋଟେ ସ୍ମେଲ୍ ହେଉଛି, ରାବିଟ୍ ରଖିଛ କି କ'ଣ। ତ ଭଲ ଲାଗିଲାନି ଲୋକ ଏମିତି କହିଲେ। ତ ମୁଁ କ'ଣ କଲି କି ମୁଁ ଭାବିଲି କି କିଛି ଏତେ ଗୁଡ଼ା ନ ରଖିକି ଅଳ୍ପ ଛୋଟ ଛୋଟ ଦୁଇଟା ସେମିତି ରଖିବି। ତ ଯାଇକି ମୁଁ ସେଇ ପେଟ୍ ସପ୍ରେ ଯେଉଁଠି ଯାଇକି ପଚାରିଲି, ମୁଁ କହିଲି କ'ଣ କରିବି ଏମିତି ଛୁଆ ଦେଇଦେଇଛି, ତ ସେ କହିଲେ କି ଠିକ୍ ଅଛି ଆପଣ ଆଣିକି ଆମକୁ ଦେଇଦିଅନ୍ତୁ ଆମେ ବିକିଦେବୁ। ତ ମୁଁ ସେମାନଙ୍କୁ ପୁଣି ସେଇ ଛୋଟ ଛୋଟ ଛୁଆରୁ ନେଇକି, ସେ କହିଲା କି ବଡ଼ ନେବନି, ସେ ଛୋଟ ଛୁଆ ହିଁ ନେବ, କାହିଁକିନା ଲୋକ ଛୁଆମାନଙ୍କୁ ହିଁ କିଣନ୍ତି। ତ ମୁଁ ସେଇ ଛୁଆରୁ ଚାରିଟା ଛୁଆ କ'ଣ କରିବି, ଗୋଟେ ରଖିକିନା ତିନିଟା ନେଇକି ତା ପାଖରେ ଦେଇଦେଲି। ତ ସିଏ ମୋତେ ପଇସା ଗୋଟେ ଛୁଆ ପିଛରେ 100 ଟଙ୍କା ଲେଖା ଦେବ କହିଲା। ତ ମୁଁ କହିଲି ପଇସା କ'ଣ ହବ, ଏମିତି ତ ଦେଲା ବେଳକୁ ମୋ ମନ ଦୁଃଖ ହୁଏ। ତ ମୁଁ ପଇସା ନ ଆଣିକିନା ସେ ଆକ୍ୱାରିୟମ୍ ସପ୍ରୁ କିଛି ଅଲଗା ଜିନିଷ ଷ୍ଟୋନ୍ ସେକା ନେଇ ଆସେ ସେଇ ଟଙ୍କାରେ। ତାପରେ ପୁଣି ଏମିତି ତାର 2 ମାସ ପରେ ପୁଣି 5ଟା ଛୁଆ 6ଟା ଛୁଆ, ଏମିତି କରିକି ମୁଁ 2 ବର୍ଷ ସେମାନଙ୍କୁ ରଖିଲି। 2 ବର୍ଷ ଭିତରେ ସେ ପାଖାପାଖି 20ରୁ 25ଟା ଛୁଆ ଜନ୍ମ ଦେଇଛି ଥରକୁ ଥର। ତାପରେ ଏମିତି ପ୍ରତିଥର ମୁଁ ଗୋଟେ ଛୁଆ ସେଥିରୁ ରଖେ ଆଉ ବାକି ଛୁଆ ନେଇକି ସେ ସପ୍ରେ ଦେଇ ଆସେ। ତ ତାପରେ ଧୀରେ ଧୀରେ ମୋତେ ଆଉ ଭଲ ଲାଗିଲାନି, ମାନେ ତାଙ୍କର ସେଇ ଗନ୍ଧ, ଝାଡ଼ା ପରିସ୍ରାର ଯେଉଁ ସ୍ମେଲ୍ ଆସେ, ବାହାରୁ ଯିଏ ଲୋକ ଆସିଲେ ତାଙ୍କୁ ପସନ୍ଦ ନାହିଁ, ଯେତେ ସଫା ପରିଷ୍କାର କଲେ ବି ସେ ଏତେ ଗୁଡ଼ା ଯେହେତୁ ବଡ଼ ହେଇଗଲେଣି ତ ନିହାତି ତାଙ୍କର ସେ ଗନ୍ଧ ଆସେ। ତ ଘର ଭିତରେ ଆଉ ଭଲ ଲାଗିଲାନି, ତ ମୋ ହଜବେଣ୍ଡ କହିଲେ କି ତାଙ୍କୁ ବିଦା କର ଜଲ୍ଦି, ତାଙ୍କୁ ଏଗୁଡ଼ା ପସନ୍ଦ ନୁହେଁ। ତ ସେ ଷ୍ଟାର୍ଟିଂରୁ ମୋତେ କୁହନ୍ତି କି ଯେ ରଖିବା ଦରକାର ନାହିଁ, ମୁଁ ମୋ ଖୁସି ପାଇଁ ମୋତେ ଭଲ ଲାଗେ ବୋଲି ରଖୁଥିଲି। ତ ମୁଁ ଲାଷ୍ଟରେ ଡିସାଇଡ୍ କଲି କି ନାଇଁ ମୁଁ ସବୁଗୁଡ଼ାକୁ ନେଇକି ସେ ସପ୍ରେ ଦେଇଦେବି ସେ ଭାଇନାକୁ। ତ ମୁଁ ଦିନେ ସେ 4ଟା ବଞ୍ଚିଥିଲେ, ତ ମା ଛୁଆ 4 ଜଣଙ୍କୁ ଯାକ ନେଇକି ସେ ସପ୍ରେ ଦେଇକି ଆସିଲି। ତ ସେ ଭାଇନା ମୋତେ ତା ବଦଳରେ କିଛି ଷ୍ଟୋନ୍ସ ଦେଲେ, ସେ ଜାଣିଥିଲେ ମୋତେ ଷ୍ଟୋନ୍ସ ପସନ୍ଦ, କହିଲେ ମୁଁ ଖାଲିରେ ନେବିନି ତ କିଛି ଷ୍ଟୋନ୍ସ ନେଇଯାଆନ୍ତୁ। ମୁଁ ଦେଇକି ଆସିଲି କିନ୍ତୁ ରାସ୍ତା ସାରା ମୋତେ କାନ୍ଦ ଲାଗିଥିଲା, କାହିଁକିନା ଗୋଟେ ଫିଲିଙ୍ଗସ୍ ପଳାଇ ଆସେ, ଯେକୌଣସି ଜୀବକୁ ଆମେ ଛୋଟରୁ ବଡ଼ ଗୋଟେ ପାଳିଥିବୁ ପୁଣି ଏତେ ଦିନ ଧରିକି ରଖିଥିଲି। ତ ମୋତେ ପୁରା କାନ୍ଦ ଲାଗିଲା ରାସ୍ତା ସାରା, 3-4 ଦିନ ଯାଏଁ ବହୁତ ମନେ ପଡ଼ିଲା। ଏବେ ବି ଭିଡ଼ିଓ ଫଟୋ ଦେଖିଲେ ମୋର ବହୁତ ମନେ ପଡ଼େ, ଇଚ୍ଛା ହୁଏ ପୁଣି ରଖିବି ଆଣିକି, କିନ୍ତୁ ଆଉ ଏଠି ଆଉ ରଖିବାକୁ ଇଚ୍ଛା ନାହିଁ। ଏଇ ଉପରେ ଆମେ ରେଣ୍ଟରେ ରହୁଛୁ, ତ ଯେବେ ବି ମୁଁ ଡିସାଇଡ଼୍ କରିଛି ଯେବେ ବି ମୋର ଘର ହବ ମୁଁ ରାବିଡ୍ ପାଇଁ ଗୋଟେ ଭଲ ଜାଗା କରିକି ରାବିଡ୍ ରଖିବି, ମୋତେ ରାବିଡ୍ ବହୁତ ପସନ୍ଦ। ତ ଆଶା କରୁଛି କିଛି ଏମିତି ଷ୍ଟୋରି ଥିଲା ମୋର ରାବିଡ୍ ପାଳିବାର ଷ୍ଟୋରି, ତ ଆପଣମାନଙ୍କୁ ଶୁଣେଇଲି, ଆପଣମାନଙ୍କ ସହିତ ସେୟାର୍ କଲି। ଆପଣମାନଙ୍କୁ ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର୍ କରିବେ, କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଆଜି ପାଇଁ ଏତିକି, ବାଏ ବାଏ।